ତୁମେ ଭାବୁଛ କି ତୁମ ଜୀବନରେ ସବୁ ଠିକ୍ ଚାଲିଛି ବୋଲି? ହୁଏତ ତୁମର ଉତ୍ତର ହେବ ହଁ, କିନ୍ତୁ ସତରେ ସବୁ ଠିକ୍ ଅଛି କି? କେବେ ତୁମେ ଅନୁଭବ କରିଛ କି ଦିନ ପରେ ଦିନ କିଛି ନା କିଛି ତୁମ ଜୀବନରୁ କ୍ଷତି ହେଇଯାଉଛି? ତୁମର ଶକ୍ତି, ତୁମର ଖୁସି, ତୁମର ସମୟ, ତୁମର ସାହସ ଆଉ ତୁମର ସ୍ୱପ୍ନ ଧୀରେ ଧୀରେ କମିଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ତୁମେ ଏହି ଚୋରିକୁ ବୁଝିପାରୁନାହଁ। ଯଦି ଆଜି କେହି ତୁମ ଘରୁ ଟଙ୍କା ଚୋରି କରିଦିଏ, ତୁମେ ସାଙ୍ଗେ ସାଙ୍ଗେ ଜାଣିଯିବ ଯେ ଆମ ଘରୁ ଚୋରି ହେଇଛି ବୋଲି। କିନ୍ତୁ ଯଦି କେହି ପ୍ରତିଦିନ ତୁମ ଜୀବନର ଟିକେ ଟିକେ କରି ତୁମର ଶାନ୍ତି, ତୁମର ବିଶ୍ୱାସ ଏବଂ ତୁମର ଭବିଷ୍ୟତକୁ ଚୋରି କରୁଛି, ତାହେଲେ ତୁମେ କ'ଣ ତାକୁ ଚିହ୍ନି ପାରିବ କି? ଆଜିର ଏହି ଭିଡ଼ିଓରେ ଆମେ ସେହି ଚୋର ବିଷୟରେ ଆଲୋଚନା କରିବା, ଯିଏ ବାହାରେ ନୁହେଁ, ସେ ଆମ ଭିତରେ ଲୁଚି ରହିଛି। ତେବେ ପ୍ରଶ୍ନ ହେଉଛି, ତୁମ ଜୀବନର ଚୋର କିଏ? ତୁମେ ଜାଣିଛ କି? ଆମେ ସବୁବେଳେ ଭାବୁ ଆମ ଜୀବନକୁ ଅନ୍ୟ ଲୋକମାନେ ନଷ୍ଟ କରନ୍ତି ବୋଲି। କେହି ଆମକୁ ଧୋକା ଦେଲା, କେହି ଆମକୁ ଅପମାନ କଲା, କେହି ଆମ ସହ ଭଲ ବ୍ୟବହାର କଲା ନାହିଁ, ଆଉ ଆମେ ସେମାନଙ୍କୁ ହିଁ ଦୋଷ ଦେଇ ରହିଯାଉ। କିନ୍ତୁ ଯଦି ମୁଁ କହେ ତୁମ ଜୀବନର ସବୁଠାରୁ ବଡ଼ ଚୋର କିଏ? ଅନ୍ୟ କୌଣସି ଲୋକ ନୁହେଁ, ତୁମ ଭିତରେ ଲୁଚି ରହିଛି। ସେ ପ୍ରତିଦିନ କୌଣସି ଶବ୍ଦ ନ କରି ତୁମ ଜୀବନରୁ ଟିକେ ଟିକେ କରି ତୁମର ଶାନ୍ତି, ତୁମର ହସ, ତୁମର ସାହସ ଆଉ ତୁମର ସୁନ୍ଦର ଭବିଷ୍ୟତକୁ ଚୋରି କରି ନେଉଛି। ଆଉ ସବୁଠାରୁ ଦୁଃଖର କଥା, ଆମେ ତାକୁ କେବେ ରୋକିବାକୁ ଚେଷ୍ଟା ମଧ୍ୟ କରିନାହୁଁ, କାରଣ ଆମେ ତାକୁ ଚିହ୍ନି ପାରିନାହୁଁ। ଗୋଟିଏ ଛୋଟ ଗାଁରେ ଜଣେ ଯୁବକ ରହୁଥିଲା। ତାର ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା। ସେ କହୁଥିଲା, ଦିନେ ମୁଁ ବହୁତ ବଡ଼ ଲୋକ ହେବି, ଗୋଟେ କଲେକ୍ଟର ହେବି। କିନ୍ତୁ ପ୍ରତିଦିନ ସକାଳେ ସେ ନିଜକୁ ଗୋଟିଏ କଥା କହୁଥିଲା, ଆଜି ନୁହେଁ, କାଲିଠାରୁ ଆରମ୍ଭ କରିବି। ପାଠ ପଢ଼ାରେ ହଉ, କୌଣସି କାମରେ ହଉ, ସେମିତି କହୁଥିଲା। ପୁଣି ସେ କାଲି ଆଉ ଗୋଟିଏ କାଲିରେ ବଦଳିଗଲା। ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ବି ବିତିଗଲା। ଗୋଟିଏ ଦିନ ସେ ନିଜ ପୁରୁଣା ଡାଏରୀ ଖୋଲିଲା। ସେଥିରେ ଲେଖା ଥିଲା, ମୁଁ ଗୋଟିଏ ଦିନ ସଫଳ ହେବି। ତାର ଆଖିରୁ ଲୁହ ଆସିଗଲା। ସେ ବୁଝିପାରିଲା ତାର ସ୍ୱପ୍ନକୁ କେହି ଅନ୍ୟ ଚୋରି କରିନଥିଲା। ତାର ଭୟ, ତାର ଆଳସ୍ୟ ଆଉ କାଲି କରିବି ବୋଲି କହିବାର ଅଭ୍ୟାସ ଧୀରେ ଧୀରେ ତାର ସମୟକୁ, ତାର ସାହସକୁ ଆଉ ତାର ସୁନ୍ଦର ଭବିଷ୍ୟତକୁ ଚୋରି କରିନେଲା। ବନ୍ଧୁ, ଅନେକ ସମୟରେ ଆମ ଜୀବନକୁ ଅନ୍ୟ କେହି ନଷ୍ଟ କରନ୍ତି ନାହିଁ। ଆମର ନିଜର ଖରାପ ଅଭ୍ୟାସ ଆମର ସବୁଠାରୁ ବଡ଼ ଚୋର ହୋଇଥାଏ। ହୁଏତ ତୁମେ ଭାବୁଥିବ, ଏହି ଚୋରରୁ ମୁଁ କେମିତି ବଞ୍ଚିବି? ଏହାର ଉତ୍ତର ଆମେ ବାଇବେଲରେ ପାଉ। ଯୀଶୁ କହିଲେ, ଚୋରି ଆସେ କେବଳ ଚୋରି କରିବା ପାଇଁ, ବିନାଶ କରିବା ପାଇଁ ଆଉ ଜୀବନକୁ ନଷ୍ଟ କରିବା ପାଇଁ। କିନ୍ତୁ ମୁଁ ଆସିଛି ଯେପରି ସେମାନେ ଜୀବନ ପାଆନ୍ତୁ ଏବଂ ପ୍ରଚୁର ପରିମାଣରେ ପାଆନ୍ତୁ। ଏହି ବାକ୍ୟରେ
ଯୀଶୁ କେବଳ ଘରର ଚୋର ବିଷୟରେ କହିନାହାନ୍ତି, ସେ ସେହି ସବୁ ଜିନିଷ ବିଷୟରେ କହୁଛନ୍ତି ଯେଉଁମାନେ ଆମକୁ ପରମେଶ୍ୱରଙ୍କ ଠାରୁ ଦୂରେଇ ଦିଅନ୍ତି। ଭୟ, ଚିନ୍ତା, ପାପ, ନିରାଶା ଆଉ ଖରାପ ଅଭ୍ୟାସ ଏସବୁ ଆମ ଜୀବନର ଚୋର। କିନ୍ତୁ ଯୀଶୁ କହୁଛନ୍ତି, ମୁଁ ତୁମର ଜୀବନକୁ ନଷ୍ଟ କରିବାକୁ ନୁହେଁ, ମୁଁ ତୁମକୁ ନୂଆ ଆଶା ଦେବାକୁ ଆସିଛି। ମୁଁ ତୁମର ଭାଙ୍ଗି ଯାଇଥିବା ହୃଦୟକୁ ପୁଣି ଗଢ଼ିବାକୁ ଆସିଛି। ମୁଁ ତୁମର ହାରିଯାଇଥିବା ଶାନ୍ତିକୁ ଫେରାଇ ଦେବାକୁ ଆସିଛି। ତୁମ ଜୀବନର ଚୋରକୁ ଜିତିବାକୁ ଚାହୁଁଛ? ତାହେଲେ ପ୍ରଥମେ ପରମେଶ୍ୱରକୁ ତୁମ ଜୀବନର ପ୍ରଥମ ସ୍ଥାନ ଦିଅ। କାରଣ ଯେଉଁଠାରେ ପରମେଶ୍ୱରଙ୍କ ଆଲୋକ ଥାଏ ସେଠାରେ ଅନ୍ଧକାର ଅଧିକ ସମୟ ରହିପାରେ ନାହିଁ। ଆମ ଜୀବନର ଏହି ଚୋରକୁ କେମିତି ବାହାର କରିବା, ଶେଷରେ ମୁଁ ତୁମକୁ 3ଟି ସରଳ କଥା କହିବାକୁ ଚାହେଁ। ଆଜି ତୁମେ ଜାଣିଲ, ତୁମ ଜୀବନର ସବୁଠାରୁ ବଡ଼ ଚୋର କୌଣସି ମଣିଷ ନୁହେଁ, ବରଂ ଭୟ, ଚିନ୍ତା, ଆଳସ୍ୟ ଏବଂ ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବା। କିନ୍ତୁ ଏହି ଚୋରକୁ ଅଟକାଇବା ପାଇଁ ଆଜିଠାରୁ ମାତ୍ର 3ଟି କାମ କର। ପ୍ରଥମ, ପ୍ରତିଦିନ ପରମେଶ୍ୱରଙ୍କ ସହ କଥା ହୁଅ। ମାତ୍ର 5 ମିନିଟ୍ ପ୍ରାର୍ଥନା କର। ଦ୍ୱିତୀୟ, ପ୍ରତିଦିନ ବାଇବେଲର ଗୋଟିଏ ବାକ୍ୟ ପଢ଼। ପରମେଶ୍ୱରଙ୍କ ବାକ୍ୟ ତୁମ ଜୀବନକୁ ଶକ୍ତି ଦେବ। ତୃତୀୟ, କାଲି କରିବି ବୋଲି କହିବା ବନ୍ଦ କର। ଯାହା ଭଲ କାମ ଆଜି କର, କାରଣ ଆଜିର ଗୋଟିଏ ଭଲ ନିଷ୍ପତ୍ତି ତୁମର ଆସନ୍ତାକାଲିର ଜୀବନକୁ ବଦଳାଇ ଦେଇପାରେ। ଯଦି ଆଜିର ଏହି ଭିଡ଼ିଓ ତୁମ ହୃଦୟକୁ ଭଲ ଲାଗିଛି, ତାହେଲେ ଗୋଟିଏ କଥା କେବେ ବି ଭୁଲ ନାହିଁ, ପରମେଶ୍ୱର ତୁମକୁ ହାରିବା ପାଇଁ ସୃଷ୍ଟି କରିନାହାନ୍ତି। ସେ ତୁମକୁ ଗୋଟିଏ ବିଶେଷ ଉଦ୍ଦେଶ୍ୟ ସହିତ ସୃଷ୍ଟି କରିଛନ୍ତି। ତେଣୁ ଆଉ କୌଣସି ଚୋରକୁ ତୁମର ଶାନ୍ତି, ତୁମର ସମୟ କିମ୍ବା ତୁମର ସ୍ୱପ୍ନ ଚୋରି କରିବାକୁ ଦିଅ ନାହିଁ। ଆଜିଠାରୁ ବିଶ୍ୱାସରେ ବଞ୍ଚ, ଆଶାରେ ଆଗକୁ ବଢ଼ ଏବଂ ପରମେଶ୍ୱରଙ୍କ ସହିତ ଚାଲ। ପରମେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସର୍ବଦା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।